ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗି ସାରିଛି। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 28 ଏବଂ 29 ଅକ୍ଟୋବର ମଧ୍ୟରାତ୍ରିରେ ଲାଗିବାକୁ ଯାଉଛି। ଏହା ବ୍ୟତୀତ ସେହି ଦିନ କୁମାର ପୂର୍ଣ୍ଣମୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଲାଗିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏଥର ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆଂଶିକ ହେବ। ଏହି ଗ୍ରହଣ ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ରରେ ଲାଗିବାକୁ ଯାଉଛି। 2023 ର ଶେଷ ଚନ୍ଦ୍ରଗ୍ରହଣକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ, ଏହା କେତେବେଳେ ଦେଖାଯିବ, ଏପରି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୋଟିଏ ମାସରେ ଦୁଇଟି ଚନ୍ଦ୍ରଗ୍ରହଣ ବିପର୍ଯ୍ୟସ୍ତ ପରିସ୍ଥିତି ଆଣିଥାଏ। ଏହି ମାସ 28-29 ଅକ୍ଟୋବରରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ପୁରା ଭାରତ ବର୍ଷରେ ଦୃଷ୍ଟିଗୋଚର ହେବ। 28 ଅକ୍ଟୋବର ରାତି 11:30ରେ ଚନ୍ଦ୍ରରେ ହାଲକା ଛାଇ ପଡ଼ିବା ଆରମ୍ଭ ହୋଇଯିବ। ସୂତକ ଅବଧି ଏହି ଅନୁଯାୟୀ ବିବେଚନା କରାଯାଏ ନାହିଁ, ଗଭୀର ଛାଇ ପଡ଼ିବାର 9 ଘଣ୍ଟା ପୂର୍ବରୁ ମାନାଯାଇଥାଏ। ଚନ୍ଦ୍ରଗ୍ରହଣର ମୁଖ୍ୟ ପର୍ଯ୍ୟାୟ ଗଭୀର ଛାଇ ପଡ଼ିବା ବିଷୟରେ କହିବା, ଯଦି ଚନ୍ଦ୍ରଗ୍ରହଣର ମୁଖ୍ୟ ପର୍ଯ୍ୟାୟ ଗଭୀର ଛାଇ ପଡ଼ିବା ବିଷୟରେ କହିବା, ତେବେ ଏହା 29 ଅକ୍ଟୋବର ରାତି 1:05ରେ ଆରମ୍ଭ ହୋଇ 2:24ରେ ଶେଷ ହେବ, ଅର୍ଥାତ୍ 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଏହା ରହିବ। ଗ୍ରହଣର ଆରମ୍ଭ ମଧ୍ୟରାତ୍ରି 1:05, ମଧ୍ୟ 1:44 ଏବଂ ଗ୍ରହଣର ମୁଖ୍ୟ 2:40ରେ ହେବ। ଏହି ଗ୍ରହଣ ମେଷ ରାଶି ଅଶ୍ୱିନୀ ନକ୍ଷତ୍ରରେ ଲାଗିବାକୁ ଯାଉଛି। ଏହି ଗ୍ରହଣ ଭାରତରେ ଦେଖାଯିବା ସହ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା, ଉତ୍ତର ଏବଂ ପୂର୍ବ ଦକ୍ଷିଣ ଆମେରିକା, ଆଟ୍ଲାଣ୍ଟିକା ମହାସାଗର, ହିନ୍ଦ ମହାସାଗର, ଆଣ୍ଟାର୍କଟିକାରେ ଦେଖାଯିବ। ଗ୍ରହଣ ଯେବେ ଲାଗିଥାଏ, ଏହାର ଭୌତିକ, ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ଜୀବଜଗତ ଉପରେ ଶୁଭ ଅଶୁଭ ପ୍ରଭାବ ପକାଇଥାଏ। ଯେଉଁ ରାଶି ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରତିକୂଳ ପ୍ରଭାବ ପଡ଼ୁଛି, ସେମାନେ ଚନ୍ଦ୍ରଗ୍ରହଣର ସିଧାସଳଖ କିରଣରୁ ଦୂରେଇ ରହିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ସେମାନଙ୍କୁ ଗୁରୁମନ୍ତ୍ର ଜପ କରିବା ସହ ନିଜର ପ୍ରିୟ ଦେବତାଙ୍କୁ ସ୍ମରଣ କରିବା ଆବଶ୍ୟକ। ଚନ୍ଦ୍ରଗ୍ରହଣ ପରେ ସ୍ନାନ ଏବଂ ପରିତ୍ରାଣ ପରେ ଦାନ କରିବା ଉଚିତ। ମେଷ, ବୃଷ, କନ୍ୟା, ତୁଳା, ଧନୁ, ମକର ଏବଂ ମୀନ ରାଶିର ଲୋକଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ଏହି ରାଶିର ଲୋକମାନଙ୍କ ଉପରୁ ଗ୍ରହଣ ପ୍ରଭାବ କମ୍ କରିବା ପାଇଁ ପିତ୍ତଳ ପାତ୍ରରେ ତେଲ ଭର୍ତ୍ତି କରି ଏହା ଉପରେ ସୁନାର ନାଗ ତିଆରି କରି ପୋଷାକ ସହିତ ଦାନ କରିବା ଦ୍ୱାରା ଗ୍ରହଣ ପ୍ରଭାବ କମ୍ ପଡ଼ିବ। ଚନ୍ଦ୍ରଗ୍ରହଣର ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହିଥାଏ, ଅର୍ଥାତ୍ ଯେପର୍ଯ୍ୟନ୍ତ ଆଉ ଏକ ଗ୍ରହଣ ନ ଲାଗିଛି। ଗ୍ରହଣ ସମୟରେ ରନ୍ଧା ଖାଦ୍ୟ ରଖିବା ଉଚିତ ନୁହେଁ, କ୍ଷୀର, ଦହି ଇତ୍ୟାଦିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଆଉ ମଧ୍ୟ ଏହି ସମୟରେ ଭଗବାନଙ୍କୁ ଧ୍ୟାନ କରିବା, ଶୁଦ୍ଧ ପାଣିରେ ସ୍ନାନ କରି ଗରିବଙ୍କୁ ଦାନ ଦେବା ଏବଂ ଏହି ସମୟରେ ଗାଈମାନଙ୍କୁ ଘାସ ଦେବା, ପକ୍ଷୀମାନଙ୍କୁ ଅନ୍ନ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।